Digital partner Traveled since 1982, Babuji Nagar, Bhubaneswar. Plan your international holiday with most trusted travel agency. Jaldi kuh, kaise loko? Lokor, corona hoti. ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଆପଣ ସତ କହୁଛନ୍ତି? ଆମକୁ ଛାଡ଼ିଦେବେ? ଆମକୁ ଜୀବନରେ ମାରିବେନି ତ? ମୁଁ ସତ କହୁଛି, ମୁଁ ତମମାନଙ୍କୁ ଏଠୁ ଭଲରେ ଭଲରେ ଯିବା ପାଇଁ ଦେବି। ମୁଁ ତମମାନଙ୍କୁ ମାରିବିନି, କିନ୍ତୁ ମୋତେ ଆଗେ ସେ ଲୋକର ନାଁ କୁହ ଯିଏ ତମମାନଙ୍କୁ ଏଠି ମୋତେ ମାରିବା ପାଇଁ ପଠେଇଥିଲା। ଜଲ୍ଦି ଜଲ୍ଦି କୁହ କିଏ ସେ ଲୋକ? ସେ ଲୋକର କରୋନା ହେଉଛି। ହାତରୁ ତ ରକ୍ତ ବାହାରୁଛି, ତମେ ଠିକ ଅଛ ତ? ମୁଁ ଠିକ ଅଛି, ମୋର କିଛି ହେଇନି। ଝିଅ ଆମର ନୂଆ ବୋହୂ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।